प्रथम रबाबू आप आर चाहिए जो कथ कौज ओबीसी मान सी मानक से अधिकार मिलूनी शिक्षा और निजुक्ति दुईट क्षेत्र में जैसे संरक्षण मिले कथा मिलूनी असुविधा रोज या सरकार कौन बर्तमान एस सी बी सी गोटे संविधानिक अनुमोदन दरकार केन्द्र दब अनुमोदन तापर जाए हम कि नू ओ बी आईन कहे राज्य पाखे क्षमता रही आज ओबीसी बी सी कमिशन जो सदस्य आ से समस्त पा अभि एउँ आपत्ति सु काहीँकि राज्य शिक्षा ए नियुक्ति ओबीसी ओबिसी म अधिकार मिलिपू आसङ्गर ओबीसी प्रसंग रिजर्वेशन होला दिन टु ओडा र ओबिसी न्याय दिएन प्रथम देखि आज पर्न्त खाली नवीन पट्टना शासन नवीन पट्टनायक शासन पूर्वे

কিন্তু এটা পৌর নির্বাচনটা হাইকোর্ট দিয়ে কে যে পচাশ বর্ষ হয়ে নয় পড়া ঘটনার এমানে কেবল পৌর নির্বাচন করেই দেবে না বলে ইয়ে অড়ে বর্ষ তিন বর্ষ নেই কিন্তু বর্তন বর্তমানে যদি আইন সংসদী পৌর নির্বাচন হয়ে পেলে তিন বর্ষ ধরি কেটে অমল শাসন কাললা তার উত্তর দেব সংবিধান ব্যবস্থা বাহারে ଦ୍ୱିତୀୟ କଥା ହେଉଛି ମୁଁ ନିର୍ବାଚନ କ୍ଷେତ୍ରରେ ଏତେ ଜୋର ଦେଉନି କାରଣ ବାଉନ ପରସେଣ୍ଟ ଲୋକ ଆପଣ ତାଙ୍କୁ ସଂରକ୍ଷଣ ଦିଅନ୍ତୁ ବା ନଦିଅନ୍ତୁ ଏମାନେ ପଞ୍ଚାୟତରେ ପୌର ସଂସ୍ଥାରେ ଏମାନେ ଆସିବେ ତାଙ୍କୁ ଅଟକେଇ ପାରିବେନି ଆଜ୍ଞା କିନ୍ତୁ ଚାକିରୀ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ରିଜର୍ଭେସନ୍ ଦରକାର ସେଇଟା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି ବା କାର୍ଯ୍ୟକାରୀ ହେବା ପାଇଁ ଓଡ଼ିଶାରେ କୌଣସି ନିଷ୍ଠା ବି ଆପଣ ଦେଖିବେନି କୌଣସି କ୍ଷେତ୍ରରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ତେଣୁ ସେ ନିଷ୍ଠାର ଯେଉଁ ଅଭାବ ରହିଛି ମୁଁ ଭାବୁଛି ଓ ବି ସି କମିଶନ ସଦସ୍ୟରେ ଆସୁଛନ୍ତି ସିଏ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇପାରିବେ ରାଜ୍ୟ ସରକାର ଯେଉଁ ଓ ବି ସି କମିଶନ୍ କରିଛନ୍ତି କାହିଁ କରିଛନ୍ତି କ'ଣ ଆର ଅବଜେକ୍ଟିଭ୍ କେଉଁ ଆଡ଼େ ଯାଉଛି ଏ ବିଷୟରେ ମଧ୍ୟ କେହି କେହି ଜାଣିନାହାନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏଇଠିକି ଆସିଗଲେଣି ଯେ ଜାତିଆଣା ଯଦି ଇଏ ସେନସସ୍ ହେବ ତାହେଲେ ଆମେ ଯାଇ ତଥ୍ୟ ପାଇବୁ କରିବୁ ଯଦି ଜାତିଆଣା ସେନସସ୍ ନ ହେଲା ଜାତିଭିତ୍ତିକ ସେନସସ୍ ନହେଲା ଅଛନ୍ତି ତାର ଜନଗଣନା ସେଇ ଆଳ ଦେଖେଇ ପୁରା କରିବୁନି ସେଇ ଆଳ ଦେଖେଇ ପାଇଁ କିଛି କରାଯିବନି ଆପଣ କୁହନ୍ତୁ କେବେ ପୁରା ପ୍ରଥମରୁ ନିଶ୍ଚୟ ନାହିଁ ଆପଣ ଦେଖିବେ ଓଡିଶା ଶାସନର ପ୍ରଥମରୁ মানে ফ্রম দি নাইন যে দেখবে আজ পর্যন্ত এই তিরিশ বর্ষ ভিতরে ওড়িশা শাসন বা ওড়িশা রাজনৈতিক নেতৃত্ব কেবে আগ্রহ প্রকাশ পাইনি যে এ বি সি ন্যায় দিয়া যাব না কোটি না শিক্ষার অভাব কেউ না কোটি আন্তরিকতার অভাব মূল রয়ে আসছে এবে যে আপনার কথা যে এবে কৌিলে যে নির্বাচন তো গোটি কথা কিন্তু বড় কথা হচ্ছে শিক্ষা নিযুক্তি এই যে দুইটা কথা কিছু ডাটা এটি আমার পাখে তথ্য কুচি ଯେ ଶିକ୍ଷା ସ୍ୱାସ୍ଥ୍ୟ ମତ୍ସ୍ୟ ପଶୁ ସମ୍ପଦ ଏସବୁ ବିଭାଗରେ ଯଦି ଆପଣ ଦେଖିବେ ସାତ ହଜାର ଛଅଶହ ତେତିଶ ପଦରୁ ମାତ୍ର ଦୁଇଶହ ଅଠାଅଶଟା ଅଛି ଓ ବି ସି ପାଇଁ ଥ୍ରୀ ପଏଣ୍ଟ ସେଭେନ୍ ସେଭେନ୍ ଯଦି ବ୍ୟବସ୍ଥା ଅଛି ସତେଇଶ ପରସେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣ ହୋଇପାରିବ ତାହେଲେ ସରକାର କରୁନାହାଁନ୍ତି କାହିଁକି ଅସୁବିଧା କେଉଁଠି ରହୁଛି କେବଳ ହାଇକୋର୍ଟରୁ ବାହାନା ନା ଆଉ କିଛି ଅସୁବିଧା ଅଛି ମୁଁ କହିଛି ପ୍ରଥୁ ନାଙ୍କ ନିଷ୍ଠା ନାହିଁ ଏ ରାଜ୍ୟ ସରକାରଙ୍କର ଏ ରାଜ୍ୟ ନେତୃତ୍ୱର ଦୁଃଖର କଥା ମୁଁ କହିବି ସେତେବେଳେ ବର୍ତ୍ତମାନ ବାରମ୍ବାର କୁହାଉଛେ ବିଜୁ ପଟ୍ଟନାୟକ କହିଥିଲେ ଗରିବର ଜାତି ନାହିଁ ସେଗୁଡ଼ା ଚାଲିଲା ଜାନକୀ ପଟ୍ଟନାୟକ ଶାସନ ସେ ଚାଲିଲା ନବୀନ ପଟ୍ଟନାୟକ ଶାସନରେ ମଧ୍ୟ ସେହି ସେଇ ଯେଉଁ ଆଟିଚ୍ୟୁଡ଼ ଓଡ଼ିଶା ଶାସନର ନେତୃତ୍ୱର ଯେଉଁ ଆଭିମୁଖ୍ୟ ସେଇଟା ବର୍ତ୍ତମାନ ବା ବଜାୟ ରହିଛି ଏବଂ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ପଛୁଆ ବର୍ଗର ଲୋକମାନେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଏଇଟାକୁ କେହି ଅସ୍ୱୀକାର କରିପାରିବେନି ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବଳିଷ୍ଠ ଗୋଟେ ଗୋଟେ ଉପଯୁକ୍ତ ସମୟ ଆସିଲାଣି ଯେ ଲୋକମାନଙ୍କୁ କହିବାକୁ ପଡ଼ିବ ଧରିବାକୁ ପଡ଼ିବ ଯେ ଏକଥା କାହିଁକି ଓଡ଼ିଶାରେ ଏତେ ବଡ଼ ଅନ୍ୟାୟ ଯେଉଁଠି ବାଉନ ପରସେଣ୍ଟ ଲୋକ ବା ଅଧିକ ଲୋକ ଏ ସଂଖ୍ୟାରଣ ଯେତେବେଳେ ସରକାର ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ସାୟିଧାନିକ ବିଧିବ୍ୟବସ୍ଥା ଅନୁସାରେ ଦେଇପାରୁନାହାନ୍ତି ଅପରପକ୍ଷରେ ଯେଉଁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛନ୍ତି ଇଏ କେବଳ ମାନେ ନିର୍ବାଚନକୁ ଆଖି ଆଗରେ ରଖି ଇଏ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କି ବ୍ୟବସ୍ଥା ନା ଆ ପଛରେ ଆଉ କିଛି କାରଣ ଥାଇପାରେ କିଛି ରହସ୍ୟ ଥାଇପାରେ ଆଉ ଓ ବି ସି ପାଇଁ କରିବେନି ପରା ଓ ବି ସି ପାଇଁ ଯେହେତୁ କରିବେନି ଆମର ତ ଜାତି ଭିତ୍ତିକ ଜନଗଣ ନହେଲେ ଆମେ କରିପାରୁନୁ ଆଉ ଏଇଆ କହିବା ପାଇଁ ଏଇଟା କହୁଛନ୍ତି ଆଜ୍ଞା କିନ୍ତୁ ଆଙ୍କର ପ୍ରକୃତରେ ମୁଁ ଜାତୀୟ ଜନଗଣ ହେଲା ମୁଁ ସପକ୍ଷରେ ଜାତୀୟ ଜନଗଣା ଆଉ ଯଦି ହେଇପାରିବ ସେଂଶ ହେବା ଉଚିତ୍ ତାହେଲେ ସଂରକ୍ଷଣ ଦେବା ପାଇଁ କିନ୍ତୁ ସେଇଟା ନହେଲା ପର୍ଯ୍ୟନ୍ତ ଏଇଟା ଆମେ କରିବୁନି ଆକୁ ଆଳ କରି ବସିକି এইটা তো এই কথা তুমি হুম এই ও বিসি সরকার আন্তরিকতা কে মন্ত্রী খোদ অরুণ সাহু এবং রণেন্দ্র প্রতাপ স্বাই প্রেসমিট করে দাবি করুলে জাতিভিত্তিক জনগণনা কথা কৌরে সেত আপনার শুনে যে পূর্বতন কেন্দ্রমন্ত্রী শ্রীকান্ত জেলা সে সরকারকে প্রশ্ন পচারে যে মন্ত্রিমণ্ডলের মন্ত্রী ও মন্ত্রী অনেক তার হিসাব করে দিও ପ୍ରପର ରିପ୍ରେଜେଣ୍ଟେସନ୍ ବା ଯେଉଁ ରହିବା କଥା ବ୍ୟବସ୍ଥା ଯଦି ସରକାର କହୁଛନ୍ତି ତାହେଲେ ସେଇ ମନ୍ତ୍ରିମଣ୍ଡଳୀରେ ଆପଣ ଦେଖୁଛନ୍ତି ଯେ ଯେତିକି ଓ ବି ସି ରହିବା କଥା ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ସେତିକି ମନ୍ତ୍ରୀ ଅଛନ୍ତି ସିଏ ତ ଆନନ୍ଦର କଥା ମନ୍ତ୍ରୀ ବ୍ୟବସ୍ଥାରେ ମୁଁ କିନ୍ତୁ ଗୋଟିଏ କଥା ଜାଣିଛି ନିର୍ବାଚନ ବ୍ୟବସ୍ଥାରେ ଓ ବି ସି ମାନଙ୍କୁ ଇଗ୍ନୋର କରିବା ବହୁତ କଷ୍ଟ କାହିଁକିନା ଏମାନଙ୍କ ସଂଖ୍ୟା ବେଶୀ গণতন্ত্রের ভোট হোচি গুরুত্বপূর্ণ এমন ইগনোর করি এই গণতন্ত্র ব্যবস্থার কি আসিপারি কিন্তু ওড়শার যে নেতৃত্ব বরাবর সে নেতৃত্ব বরাবর ও মানে শিক্ষা এবং নিযুক্তি তাঁকর অধিকার পাঁচ এখন কেবেবি আগ্রহ প্রকাশ